ସଭାସନ ମଧ୍ୟ ଏକ ପ୍ରକାର ଧ୍ୟାନର ପ୍ରାଥମିକ ଅବସ୍ଥା। ମନକୁ ଧ୍ୟାନ ଅବସ୍ଥାକୁ ନେବା ପୂର୍ବରୁ ଶରୀରକୁ ପୁରା ଢିଲା ଛାଡ଼ିବା ନିହାତି ଆବଶ୍ୟକ। ମନ ମାଧ୍ୟମରେ ଆମେ ଶରୀରର ପ୍ରତ୍ୟେକ ଅଙ୍ଗକୁ ଦେଖିବାକୁ ଚେଷ୍ଟା କରିବା, ଶରୀର ମଧ୍ୟରେ ଚେତନା ଶକ୍ତିକୁ ଜାଗରଣ କରିବା ଓ ଚେତନା ଶକ୍ତିକୁ ପାଦର ଆଙ୍ଗୁଳିଠୁ ନେଇ ମୁଣ୍ଡ ପର୍ଯ୍ୟନ୍ତ ଅନୁଭବ କରିବା ଆୱାରନେସ୍। ଧ୍ୟାନର ଏକ ପ୍ରମୁଖ ଅଙ୍ଗ ରିଲାକ୍ସେସନ୍ ୱିଥ୍ ଆୱାରନେସ୍, ନିଦ୍ରା ୱିଦାଉଟ୍ ଆୱାରନେସ୍ ରିଲାକ୍ସେସନ୍। କିନ୍ତୁ ଶବାସନ 5 ମିନିଟ୍ ବା 10 ମିନିଟ୍ ୱିଥ୍ ଆୱାରନେସ୍ ରିଲାକ୍ସେସନ୍ ଆମ ଶରୀରକୁ ନିଦ୍ରା ଅପେକ୍ଷା ପ୍ରଚୁର ପରିମାଣରେ ବିଶ୍ରାମ ଦେବାର କ୍ଷମତା ଅଛି। ତେଣୁ ଆମେ ଜାଗ୍ରତ ଅବସ୍ଥାରେ ମଧ୍ୟ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକକୁ ବିଶ୍ରାମ ଦେଇପାରିବା। ଅନ୍ତର୍ଦୃଷ୍ଟିରେ ଆଖି ବନ୍ଦ କରି ଶରୀର ପ୍ରତ୍ୟେକ ଅଙ୍ଗ ଉପରେ ନିରୀକ୍ଷଣ କରିବା ଏବଂ ସେଲ୍ଫ ଇନ୍ଷ୍ଟ୍ରକ୍ସନ୍ ଦେବା, ସ୍ୱତଃ ଆଦେଶ ଦେବା ମନକୁ, ଶରୀରର ଆମର ଏହି ଅଙ୍ଗ ବିଶ୍ରାମ ଅବସ୍ଥାରେ ଅଛି, ପାଦ ଆଙ୍ଗୁଳିଠୁ ନେଇ କମର ପର୍ଯ୍ୟନ୍ତ ଡାହାଣ ଗୁଡ଼ ଓ ବାମ ଗୁଡ଼ ପୁରା ବିଶ୍ରାମ ଅବସ୍ଥାରେ ଅଛି, କାନ୍ଧଠାରୁ ନେଇ ହାତ ପର୍ଯ୍ୟନ୍ତ ଡାହାଣ ହାତ ବାମ ହାତ ବିଶ୍ରାମ ଅବସ୍ଥାରେ, ପେଟ ଛାତି ଶରୀରର ଉପରିଭାଗ ସମ୍ମୁଖ ଭାଗ ବିଶ୍ରାମ ସ୍ଥିତିରେ, ପଛ ଭାଗ ପିଠି ମେରୁଦଣ୍ଡ ବିଶ୍ରାମ ସ୍ଥିତିରେ, ଗଳା ଆଉ ମୁଣ୍ଡ ଏକ ଆରାମଦାୟକ ସ୍ଥିତିରେ ଜମିରେ ପଡ଼ି ରହିଥିବାକୁ ଦେଖିବା ଓ ଢିଲା ଛାଡ଼ିଦେବା। ଜାଣିଶୁଣି ଆମେ କନସିୟସ୍ ମାଇଣ୍ଡକୁ ଆକ୍ଟିଭ୍ କରାଉଛୁ, ଆକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଆମେ ପ୍ରଣବ ମନ୍ତ୍ରର ସାହାଯ୍ୟ ନେବା, ଦୀର୍ଘ ଶ୍ୱାସ ନେବା, ଓକାରର ଉଚ୍ଚାରଣ କରିବା, ଦୀର୍ଘ ଶ୍ୱାସ ନେବା, ଓକାରର ଉଚ୍ଚାରଣ କରିବା, ଦୀର୍ଘ ଶ୍ୱାସ ନେବା, ମକାରର ଉଚ୍ଚାରଣ କରିବା, ଦୀର୍ଘ ଶ୍ୱାସ ନେବା, ଓମକାରର ଉଚ୍ଚାରଣ କରିବା ଏବଂ ଶରୀରରେ ଓମକାରର ଗୁଞ୍ଜନକୁ ଅନୁଭବ କରିବା। ସଚିତ୍ ଆନନ୍ଦ, ସଚିତାନନ୍ଦ ସ୍ୱରୂପକୁ ଅନୁଭବ କରିବା। ଆଇ ଏମ୍ ଦି ଡିଭାଇନ୍ ସୋଲ୍, ଏକ ପବିତ୍ର ଆତ୍ମାକୁ ଅନୁଭବ କରିବା ନିଜ ଶରୀର ମଧ୍ୟରେ। ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିବା, ଡାହାଣ ହାତକୁ ଉପରକୁ ନେବା, ବାଁ ଗୋଡ଼ ଆଣ୍ଠୁ ପାଖରୁ ଯୋଡ଼ିବା, ବାଁ ହାତକୁ ଛାତି ପାଖକୁ ଆଣିବା, ଡାହାଣ କଡ଼ବାଡ଼ି ଶୋଇଯିବା, ବାଁ ହାତକୁ ବାଁ ଜଙ୍ଘ ଉପରେ ରଖିବା, ପୁରା ଶରୀରକୁ ଏକ ଗୋଟେ ବାଲାନ୍ସ ଦେବା ଏକ ସରଳ ରେଖାରେ। ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ବସିଯିବା। ଆପଣ
जगशक्ति कार्यक्रम को देखंतु आर्गस न्यूज चैनल को सब्सक्राइब करंतु एवं बेल आइकन को क्लिक करंतु।